ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଅଲରେଡ଼ି ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜିର ଭିଡ଼ିଓଟି ଟୋଟାଲି ରହିବ ଆପଣଙ୍କର ଯେଉଁ ଫର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଆପଣମାନେ ଦେଇଥିଲେ। ଠିକ୍ ଅଛି, କେବେ ଦେଇଥିଲେ ଆପଣମାନେ? ଫେବୃଆରୀ ମାର୍ଚ୍ଚ ମାସରେ ଆପଣମାନେ ଫର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇଥିଲେ। ଯେକୌଣସି ୟୁନିଭର୍ସିଟିର ପିଲାମାନେ ଆପଣ ହୁଅନ୍ତୁ ନା କ'ଣ ପାଇଁ, ଆପଣମାନଙ୍କର ରେଜଲ୍ଟ କେବେ ଆସିବ, ସେଇ ରିଗାର୍ଡ଼ିଂ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ପିଲାମାନେ ଯେଉଁ ଡାଉଟ୍ରେ ରହୁଛନ୍ତି ନା, ସେଇଟାକୁ ମୁଁ କ୍ଲିଅର୍ କରିବି। ଠିକ୍ ଅଛି, ତ ଭିଡ଼ିଓଟିକୁ ପିଲାମାନେ ଲାଷ୍ଟ ଯାଏଁ ଦେଖିବେ। ସର୍ଟ ଭିଡ଼ିଓ ରହିବ, ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଆପଣଙ୍କର ଫୋର୍ଥ ସେମିଷ୍ଟାର ରେଜଲ୍ଟ ଆପଣଙ୍କର ଆଉଟ୍ ହେଇଛି। କାହାର ନା ୟୋଗୀ ଭବନ ୟୁନିଭର୍ସିଟିରେ ଯେଉଁ ବି ପିଲାମାନେ, ଭାଇ ଭଉଣୀମାନେ ଆପଣଙ୍କର କରୁଥିବେ, ସେମାନଙ୍କର କାଲି ରେଜଲ୍ଟ ଆଉଟ୍ ହେଇଛି। ତେଣୁ ଯେଉଁ ଅଦର ୟୁନିଭର୍ସିଟି ମାନେ ରହୁଛନ୍ତି, ସେମାନଙ୍କର ବି ଫୋର୍ଥ ସେମିଷ୍ଟାର ରେଜଲ୍ଟ ବହୁତ ଜଲ୍ଦି ବାହାରିଯିବ। ଠିକ୍ ଅଛି, କିନ୍ତୁ ବେଶୀ କମେଣ୍ଟ ମୋତେ ଆସିଥିଲା କି ସାର୍, ଯେଉଁ ଫର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଆମେ ଦେଇଥିଲୁ, ତାର ରେଜଲ୍ଟ କେବେ ଆସିବ? କାରଣ ଆମମାନେ ଡାଉଟ୍ରେ ରହୁଛୁ କି ଆମେ ଯେଉଁ ଲେଖିକି ଆସିଥିଲୁ ଫର୍ଷ୍ଟ ସେମିଷ୍ଟାରରେ, ଆମକୁ ତ ଏତେ ଏକ୍ସପିରିଏନ୍ସ ନାହିଁ, ତ ଯେଉଁଟା ଲେଖିକି ଆସିଥିଲେ, ସେଇଟା ଆମର କେତେ ମାର୍କିଂ ଆମକୁ ମିଳିଛି ବା ଆମର ସେଇଟା ଠିକ୍ ଅଛି ନା ଭୁଲ ଅଛି। ତ ସବୁ ଜିନିଷ ସେମାନଙ୍କ ମନରେ ଗୋଟେ ଡାଉଟ୍ ରହୁଛି, ଯେଉଁଟା ଯଦି ସେମାନେ ଜାଣି ଯାଉଛନ୍ତି, ତାଙ୍କ ଭୁଲଟା ଯଦି ସେମାନେ ଜାଣିଯିବେ ଯେ ହଁ, ମୁଁ ଯେମିତି ଲେଖିକି ଆସିଥିଲି, ମୋତେ 70% ମିଳିଲା କି ମୋତେ 80% ମିଳିଛି, ତ ମୁଁ ଆହୁରି ତାକୁ ଇମ୍ପ୍ରୁଭ୍ କେମିତି କରିପାରିବି, ସେଇ ଜିନିଷଟା ଦେଖିବି। ଆଉ ଯେମିତି ମୁଁ ଲେଖିକି ଆସିଥିଲି, ଯଦି ମୁଁ ସେଇଟା ଜାଣି ହିଁ ପାରିବିନି, ଯେତେବେଳେ ମୁଁ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବା ପାଇଁ ଯିବି, ଠିକ୍ ଅଛି, ଆପଣଙ୍କର ଯେ ୟୁନିଭର୍ସିଟି ହେଇଥାଉ, ଆପଣ ଯେତେବେଳେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେବା ପାଇଁ ଯିବେ, ଆପଣମାନେ ଜାଣିନଥିବେ କି ମୁଁ ଯେଉଁଟା ଲେଖିକି ଆସିଥିଲି ଫାର୍ଷ୍ଟ ସେମିଷ୍ଟାରରେ, ସେମିତି ଲେଖିବି କି ଆଉ କିଛି ମୋତେ ଇମ୍ପ୍ରୁଭ୍ କରିବାର ଅଛି। କାରଣ ଆପଣମାନେ ରେଜଲ୍ଟ ହିଁ ତ ଜାଣିନାହାନ୍ତି। ତେଣୁ ଆପଣମାନେ ଯେମିତି ଲେଖିକି ଆସିଥିଲେ, ସେମିତି ଲେଖିବେ। ବୁଝିପାରୁଛନ୍ତି? ଏଇ ଜିନିଷଟା ପିଲାମାନେ ମୋତେ ପଚାରୁଛନ୍ତି। ଠିକ୍ ଅଛି, ଆପଣମାନଙ୍କର ଯେଉଁ କୋଶ୍ଚେନ୍, ନିଶ୍ଚିତ ଆମ ଟାଇମ୍ରେ ବି ଆମେ ଏଇ ଜିନିଷ ପଚାରୁଥିଲେ, ଆମ ସାର୍ ମାନଙ୍କୁ ହଉ, ଆମ ଏଜେଣ୍ଟ ମାନଙ୍କୁ ହଉ। ବୁଝିପାରୁଛନ୍ତି? ତେଣୁ ମୁଁ ଆଜି ଆପଣମାନଙ୍କୁ ଏକ୍ଜାକ୍ଟ ଗୋଟେ କହିବି କି କେଉଁ ଟାଇମ୍ରେ ଆପଣଙ୍କର ଆସିପାରେ। ବର୍ତ୍ତମାନ ଯାଏଁ କୌଣସି ଖବର ଆସିନି କି କେବେ ଆପଣଙ୍କର ଆସିବ ଏକ୍ଜାକ୍ଟ ଟାଇମ୍, କିନ୍ତୁ ମୁଁ ଏଷ୍ଟିମେଟ୍ ଡେଟ୍ ଗୋଟେ ଆପଣମାନଙ୍କ ସହିତ ସେୟାର କରିପାରିବି ଯେ ଏଇ ତାରିଖରୁ ଏଇ ତାରିଖ ଭିତରେ ଆସିପାରେ। ତ ସବୁ ଜିନିଷ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛିଟା ଜିନିଷ ପ୍ରଥମେ ସେୟାର କରିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣମାନେ ଜାଣିଥିବେ କି ପ୍ରିଭିୟସ୍ ଇୟର୍ରେ, ଠିକ୍ ଅଛି ପିଲାମାନେ, ପ୍ରିଭିୟସ୍ ଇୟର୍ରେ କେବେ ଆପଣଙ୍କର ରେଜଲ୍ଟ ବାହାରିଥିଲା, ସେଇ ଜିନିଷଟା ପ୍ରଥମେ ଜାଣି ରଖିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯେଉଁ ମାନେ ମୁଁ କହିପାରିବି 2024-26 ବ୍ୟାଚ୍ ଯେଉଁଟା ରହୁଛି ପିଲାମାନେ ଆପଣଙ୍କର, ମାନେ ଆପଣଙ୍କର ପ୍ରିଭିୟସ୍ ବ୍ୟାଚ୍। ଠିକ୍ ଅଛି, ସେ 24-26 ବ୍ୟାଚ୍ରେ ଆପଣଙ୍କର ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଯାଇଥିଲା, ମନେ ରଖନ୍ତୁ ପିଲାମାନେ, ଏକ୍ଜାମ୍ ଯେଉଁ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା, ସେ ଏକ୍ଜାମ୍ର ଟାଇମ୍ ଆପଣଙ୍କର ଥିଲା ସେମ୍, ମାନେ ଆମେ କହିପାରିବା ଫେବୃଆରୀ ଆଇଦର ଆପଣଙ୍କର ମାର୍ଚ୍ଚ। ମୁଁ ଯେହେତୁ ଆପଣଙ୍କର ସବୁ ୟୁନିଭର୍ସିଟି କଥା କହୁଛି, କେବଳ ଏକେୟୁ କଥା ମୁଁ କହୁନି, ତେଣୁ ଫେବୃଆରୀ ଆଉ ମାର୍ଚ୍ଚ ଟାଇମ୍ରେ ହିଁ ଆପଣଙ୍କର ମାନେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ବୁଝିଗଲେ? କିନ୍ତୁ ଯେଉଁ ରେଜଲ୍ଟ ଆପଣଙ୍କର ଯେତେବେଳେ ଆସିଲା ଫର୍ଷ୍ଟ ସେମିଷ୍ଟାରର, ସେଟା ଆସିଲା ଆପଣଙ୍କର ସେକେଣ୍ଡ ସେମିଷ୍ଟାରର ଏକ୍ଜାମ୍ ପରେ। ଏଇଟା ମନେ ରଖନ୍ତୁ। କ'ଣ କହିଲି ପିଲାମାନେ ମୁଁ? ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପରେ ଯାଇକି ଆପଣଙ୍କର ଫର୍ଷ୍ଟ ସେମିଷ୍ଟାରର ରେଜଲ୍ଟ ଆପଣଙ୍କର ଆସିଥିଲା, ଆଉଟ୍ ହେଇଥିଲା। ତେଣୁ ମୁଁ ଯଦି ଆପଣମାନଙ୍କ ସହିତ ସେୟାର କରିବି, ଏଇ ଯେଉଁ ଆପଣମାନେ ଦେଇଛନ୍ତି ଫର୍ଷ୍ଟ ସେମ୍, ଏଇଟା ଯେହେତୁ ଆପଣଙ୍କର ସେକେଣ୍ଡ ସେମ୍ ଟିକେ ଲେଟ୍ ହେଉଛି, ବଟ୍ ଯେଉଁ ଟାଇମ୍ରେ ଆପଣମାନେ ପ୍ରିଭିୟସ୍ ଇୟର୍ରେ ଦେଖିବେ, ଆପଣଙ୍କର ସେକେଣ୍ଡ ସେମିଷ୍ଟାର ବହୁତ ଜଲ୍ଦି ହେଇଯାଇଥିଲା, ମାନେ ଜୁନ୍ ଜୁଲାଇ ସୁଦ୍ଧା ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଆପଣଙ୍କର ସରିଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପିଲାମାନେ ସରିନି, ଆପଣମାନଙ୍କର ଟିକେ ଲେଟ୍ ହେଉଛି। ବୁଝିପାରୁଛନ୍ତି? ତେଣୁ ମୁଁ ଯଦି ଆପଣମାନଙ୍କୁ କହିବି, ଆପଣଙ୍କର ଯେଉଁ ଏକ୍ଜାମ୍ଟା ରହିବ, ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଯେଉଁମାନଙ୍କର ଜୁନ୍ରେ ରହିଛି, ଯେମିତି ANU, YVU, ଠିକ୍ ଅଛି, ଆପଣମାନଙ୍କର ସବୁ ଜୁନ୍ରେ ରହୁଛି। ଆଉ କିଛି ୟୁନିଭର୍ସିଟି ରହିବ ଯେଉଁଟାକି ଆପଣଙ୍କର ଜୁଲାଇରେ ରହିବ। ବୁଝିଗଲେ? ତ ଯେଉଁମାନଙ୍କର ଜୁଲାଇରେ ରହୁଛି, ସେଇମାନେ ଧରିକି ଚାଲନ୍ତୁ, ଆପଣମାନଙ୍କର ଜୁନ୍ ମାସରେ ପିଲାମାନେ ଆସିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହିଛି। ଯେଉଁମାନଙ୍କର ଜୁଲାଇ ଟିକେ ଲେଟ୍ ରହିଛି, ଯେଉଁମାନଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍, ସେମାନଙ୍କର ଜୁନ୍ ମାସ ଆପଣଙ୍କର ଲାଷ୍ଟ ୱିକ୍ ସୁଦ୍ଧା ପିଲାମାନେ ଆସିଯିବ। ଫାର୍ଷ୍ଟ ସେମ୍ ବେଶୀ ଡେରି ହୁଏନି। ବୁଝିପାରିଲେ? ଅତି ବେଶୀରେ 3ରୁ 4 ମାସ। ସେମାନଙ୍କର ବି ଯେଉଁ ଏକ୍ଜାମ୍ର ରେଜଲ୍ଟ ଆସିଥିଲା, ସେଇ ଜୁନ୍ କି ଜୁଲାଇରେ ହିଁ ସେମାନଙ୍କର ଆସିଯାଇଥିଲା। ବୁଝିପାରିଲେ? ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେଇକି ଆସିଲେ, ଦେନ୍ ସେମାନେ ରେଜଲ୍ଟ ପାଇଯାଇଥିଲେ। ସେଇ ଟାଇପ୍ରେ ଆମେ ଏଷ୍ଟିମେଟ୍ କରିପାରିବା କି ଆମର ଯେଉଁ ଏକ୍ଜାମ୍ର ଆମେ ଦେଇଥିଲୁ, ଫେବୃଆରୀ କି ମାର୍ଚ୍ଚରେ ଆମେ ଦେଲୁ, ତ ଅତି ବେଶୀରେ 2ରୁ 3 ମାସ, 3 ମାସ ଆମେ ଧରିକି ଚାଲିବା। 3 ମାସ ବି ଧରିଲେ ଆମର ସେଇ ଜୁନ୍ ଜୁଲାଇ ସୁଦ୍ଧା ଆମର ପିଲାମାନେ ରେଜଲ୍ଟ ପବ୍ଲିଶ ହେବା କଥା। ବଟ୍ ଯେଗୁଡ଼ା ଆପଣଙ୍କର ରିସେଣ୍ଟ ଏକ୍ଜାମ୍ ରହିଛି, ଯେମିତିକି ଆପଣଙ୍କର ANUର ରହିଛି, ତ ANUର ଆପଣଙ୍କର ଯେଉଁ ଖବର ଆସୁଥିଲା, ଆପଣମାନେ ବି ଶୁଣିଥିବେ, ଆଇଦର ଆପଣଙ୍କର ଏଜେଣ୍ଟମାନଙ୍କର କହିବାର କଥା କି ନେକ୍ସଟ ୱିକ୍ରେ ଆପଣଙ୍କର ଯେଉଁ ରେଜଲ୍ଟ ପବ୍ଲିଶ ହେବା କଥା, କିନ୍ତୁ କନଫର୍ମେସନ୍ ଆସିନି। ତଥାପି ଶୁଣାଯାଉଛି କି ନେକ୍ସଟ ୱିକ୍ରେ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପୂର୍ବରୁ ହିଁ ରେଜଲ୍ଟ ଆସିଯିବ ବୋଲି। ତ ସେ ବିଷୟରେ କିଛି କ୍ଲାରିଫିକେସନ୍ ହେଲେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଣାଇଦେବି। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ ରହିଛି କି ଏଏନ୍ୟୁରେ ନ ବି ଆସିପାରେ, ଯେହେତୁ ଏକ୍ଜାମ୍ ରହୁଛି। ପିଲାମାନେ, ମୁଣ୍ଡ ଉପରେ ଏକ୍ଜାମ୍ ରହୁଛି, ତ ପିଲାମାନେ ଗୋଟେ ଟେନସନ୍ ହେବେ। ତ ସେ ଜିନିଷଟା ପାଇଁ ସେମାନେ ହୁଏତ ପୋଷ୍ଟପୋନ୍ କରିଦେଇପାରନ୍ତି। କିନ୍ତୁ ରେଜଲ୍ଟ ଆପଣଙ୍କର ନେକ୍ସଟ ୱିକ୍ରେ ଆସିବ ବୋଲି ସେଇଟା ଶୁଣାଯାଇଥିଲା। ଠିକ୍ ଅଛି, ବୁଝିପାରିଲେ? କିନ୍ତୁ ଯେଉଁ ଅଦର ୟୁନିଭର୍ସିଟି ରହୁଛନ୍ତି, ଯେମିତିକି ଆପଣଙ୍କର ଏକେୟୁ, ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟି, ଏକେୟୁର ବେଶୀ ପିଲାମାନେ ଏଇଠି କରୁଛନ୍ତି। ଆଉ ଏମାନେ ମ୍ୟାକ୍ସିମମ୍ ଆଙ୍କ କ୍ୱେଶ୍ଚନ୍ ହେଉଛି ଯେ ଏକେୟୁର କେବେ ବାହାରିବ। ଆଚ୍ଛା, ଆନ୍ଧ୍ର କେଶରୀ ୟୁନିଭର୍ସିଟି ଆପଣମାନେ ଜାଣିଛନ୍ତି, ସବୁଠୁ ପ୍ରଥମେ ସେ ଆପଣଙ୍କର ଏକ୍ଜାମ୍ କରିବ। ରେଜଲ୍ଟରେ ସେ ବହୁତ ଢିଲା ପିଲାମାନେ। ମୁଁ ଆପଣମାନଙ୍କୁ କହିଥିଲି, ରେଜଲ୍ଟରେ ପିଲାମାନେ ବହୁତ ଢିଲା। ରେଜଲ୍ଟ ତାର କେବେ ବି ଠିକ୍ ଟାଇମ୍ରେ ସେ ବାହାର କରେନି। ସବୁଠୁ ଲେଟ୍ରେ ବାହାର କରିବ ଯଦି, ସିଏ ହେଉଛି ଏକେୟୁ। ମାଇଣ୍ଡରେ ରଖନ୍ତୁ, ଯଦି ସବୁଠୁ ଲେଟ୍ରେ କିଏ ବାହାର କରିବେ, ସେ ହେଉଛି ଏକେୟୁ। ଆଉ ଇଏ ବାହାରିଲା ବେଳକୁ ପିଲାମାନେ ଆପଣଙ୍କର ଜୁଲାଇ ଏପଟେ ହେବନି। ମନେ ରଖନ୍ତୁ, ଜୁଲାଇ ଏପଟେ ପିଲାମାନେ ହେବ ନାହିଁ। 25 ତାରିଖରେ ଆପଣଙ୍କର ଏକ୍ଜାମ୍ ହେଇଥିଲା, ତ ଜୁଲାଇରେ ହିଁ ଆପଣଙ୍କର ରେଜଲ୍ଟ ବାହାରିବ। ଏଇଟା ଧରିକି ଚାଲନ୍ତୁ। ଏକେୟୁ ପିଲାମାନଙ୍କ କଥା କହିବେ, କାରଣ ସେ ଲେଟ୍ କରେ, ତାର ପ୍ରୋସେସିଂ ବହୁତ ଲେଟ୍। ୱିଥ୍ ଆପଣଙ୍କର ଜାଣିଛନ୍ତି ଆପଣମାନେ, ତାର ଏକ୍ଜାମ୍ ବି ରହୁଛି ନା। ଠିକ୍ ଅଛି, ତ ସେଇ ଅନୁସାରେ ଆପଣଙ୍କର ଜୁଲାଇରେ ସେକେଣ୍ଡ ସେମ୍ ଏକ୍ଜାମ୍ ପରେ ଯାଇକି ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ତାପରେ ଅଦର ଯେଉଁ ରହିଲେ ଆପଣଙ୍କର ୱାଇଭିୟୁ, ୟୋଗୀ ଭୁବନ ୟୁନିଭର୍ସିଟି। ୟୋଗୀ ଭୁବନ ୟୁନିଭର୍ସିଟି ପିଲାମାନେ ବହୁତ ଫାଷ୍ଟ। ସେ ଲେଟ୍ରେ ପଛେ ଏକ୍ଜାମ୍ କରେଇବ, କିନ୍ତୁ ଯେଉଁ ରେଜଲ୍ଟରେ ନା ପିଲାମାନେ, ରେଜଲ୍ଟ ବହୁତ ଭଲ ବି ଆସେ ତାର। ୱିଥ୍ ତା ସହିତ ଆପଣମାନେ ବହୁତ ଜଲ୍ଦି ସେ ଆପଣଙ୍କର ରେଜଲ୍ଟ ପବ୍ଲିଶ କରେ। ଆଉ ମୋତେ ଯାହା ଲାଗୁଛି ପିଲାମାନେ, ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେ ଜୁନ୍ ମାସ ସୁଦ୍ଧା ହିଁ ପିଲାମାନେ ପବ୍ଲିଶ କରେଇଦେବ। କାରଣ ଫୋର୍ଥ ସେମିଷ୍ଟାର ଏତେ ଜଲ୍ଦି ସେ ପବ୍ଲିଶ କରେଇଲା, ମାନେ ସବୁଠୁ ଫାର୍ଷ୍ଟ ସେ ପବ୍ଲିଶ କରେଇଛି, ତ ସେକେଣ୍ଡ ସେମ୍ ବି ସେ ପିଲାମାନେ ପବ୍ଲିଶ କରେଇଦେବ। ଏତିକି ମନେ ରଖନ୍ତୁ, ଏକ୍ଜାମ୍ ପୂର୍ବରୁ। ଠିକ୍ ଅଛି, ଆଇଦର ଆପଣଙ୍କର ଟିକେ ଲେଟ୍ ହେଇପାରେ, କିନ୍ତୁ ଜୁନ୍ ମାସରେ ହିଁ ଆପଣଙ୍କର ପବ୍ଲିଶ କରେଇଦେବ ଆପଣଙ୍କର ୱାଇଭିୟୁ। ଆଉ ଗୋଟେ ୟୁନିଭର୍ସିଟି ଆପଣମାନେ ଜାଣିଥିବେ, ଯେଉଁଟାକି ଆନ୍ଧ୍ର ୟୁନିଭର୍ସିଟି। ସବୁଠୁ ପିଲାମାନେ ଭଲ ୟୁନିଭର୍ସିଟି ମୁଁ କ'ଣ ପାଇଁ କହିବି? ସେ ସବୁଠୁ ସବୁ ଜିନିଷ ତାର ଠିକ୍ ଟାଇମ୍ରେ, ଏକ୍ଜାମ୍ ବି ଠିକ୍ ଟାଇମ୍ରେ, ଆପଣଙ୍କର ରେଜଲ୍ଟ ବି ଠିକ୍ ଟାଇମ୍ରେ। ତେଣୁ ରେଜଲ୍ଟ କଥା ଯଦି ମୁଁ କହିବି, ଆପଣଙ୍କର ସବୁଠୁ ଜଲ୍ଦି ପିଲାମାନେ ଆନ୍ଧ୍ର ୟୁନିଭର୍ସିଟି ହିଁ ରେଜଲ୍ଟ ପବ୍ଲିଶ କରେ। ଆଉ ମନେ ରଖନ୍ତୁ, ଦେଖିବେ ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟିର ହିଁ ସବୁଠୁ ପ୍ରଥମେ ଆପଣଙ୍କର ରେଜଲ୍ଟ ଆଉଟ୍ ହେବ ଫର୍ଷ୍ଟ ସେମିଷ୍ଟାର ପାଇଁ। ବୁଝିପାରିଲେ? ମାନେ ଆପଣଙ୍କ ପ୍ରିଭିୟସ୍ ଇୟର୍ରେ ମଧ୍ୟ ପିଲାମାନଙ୍କର ଆନ୍ଧ୍ର ୟୁନିଭର୍ସିଟିର ସବୁଠୁ ପ୍ରଥମେ ଆପଣଙ୍କର ରେଜଲ୍ଟ ଆଉଟ୍ ହେଇଥିଲା। ଏଇ ଜିନିଷ ସବୁ ପିଲାମାନେ ଟିକେ ମନେ ରଖନ୍ତୁ। ଆପଣମାନେ ଧରିକି ଚାଲନ୍ତୁ, ମୁଁ ଗୋଟେ ଯଦି ଏଷ୍ଟିମେଟ୍ କହିବି, ଓଭରଅଲ୍ ଆପଣଙ୍କର ସେଇ ଜୁନ୍ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଗୋଟେ ଦୁଇଟା ୟୁନିଭର୍ସିଟିରୁ ଆସିଯିବ। ଆଣ୍ଡ ନେକ୍ସଟ ଆଉ ଯାହା ୟୁନିଭର୍ସିଟି ରହିବ, ସେଇଟା ଜୁଲାଇ ମାସରେ ଆପଣଙ୍କର ଆସିଯିବ। ଅଗଷ୍ଟ ଯିବନି, ତ ସେ ପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। ଜୁନ୍ ଜୁଲାଇ ଭିତରେ ହିଁ ଆପଣଙ୍କର ଆସିଯିବ, ଜୁଲାଇ ଫାର୍ଷ୍ଟ କି second week, June last week. ଠିକ୍ ଅଛି, ବୁଝିଗଲେ ପିଲାମାନେ? ଏଏନ୍ୟୁର ମ୍ୟାକ୍ସିମମ୍ ଚାନ୍ସ ରହୁଛି କି ନେକ୍ସଟ ୱିକ୍ରେ ଆପଣଙ୍କର ଆସିବାର। ଏଇ ଜିନିଷଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଯଦି ଆସିଲା ଆଉ କିଛି ଇନଫର୍ମେସନ୍, ମୁଁ ଆପଣମାନଙ୍କ ସହିତ ଟେଲିଗ୍ରାମରେ ସେୟାର କରିଦେବି। ତ ଆଉ ଆପଣମାନେ ଏସବୁ ଜିନିଷରେ ନ ପଡ଼ିକି ନିଜର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ଏକ୍ଜାମ୍ ପିଲାମାନେ ଆସିକି ମୁଣ୍ଡ ଉପରେ। ଫାର୍ଷ୍ଟ ସେମିଷ୍ଟାର ଯାହା ହେଇଛି ହେଇଛି, ଆପଣମାନେ ବ୍ୟାକ୍ ଲାଗିବନି। ଏଇ ଜିନିଷ ଆପଣମାନେ ଟେନସନରେ ରୁହନ୍ତୁନି, ବ୍ୟାକ୍ ଆପଣଙ୍କର ଲାଗିବନି। ଯାହା ଆପଣଙ୍କର ଯାଇଛି, ବର୍ତ୍ତମାନ ଆପଣମାନେ ଟ୍ରାଏ କରନ୍ତୁ କେମିତି କ'ଣ ସେକେଣ୍ଡ ସେମିଷ୍ଟାର ଏକ୍ଜାମକୁ ଠିକ୍ କରିବେ। ମନେ ରଖନ୍ତୁ, ଗୋଟେ ଯଦି ବା କିଛି ଆପଣମାନେ ଭୁଲ କରିଛନ୍ତି, ସେ ଭୁଲ ପାଇଁ ଆପଣମାନେ ସେକେଣ୍ଡ ସେମିଷ୍ଟାରକୁ ଯେମିତି ଖରାପ କରିବେନି। ବୁଝିପାରୁଛନ୍ତି? ପ୍ରିପାରେସନ୍ କରିନାହାନ୍ତି, କରନ୍ତୁ। ଏବେ ବି ଟାଇମ୍ ଅଛି, 10 ଦିନ ବହୁତ। କରନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଯାହା ସୁବିଧା ଅସୁବିଧା ଆମକୁ ଜଣାଇ ପାରିବେ। ଆମ କ୍ଲାସେସ୍ ଫ୍ରିରେ ଆପଣମାନଙ୍କ ପାଇଁ ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଡେଲି କ୍ଲାସ୍ ହେଉଛି, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରିରେ ପୁରାପୁରି କରିପାରିବେ। ନୋଟ୍ସ ଏକା ଯଦି କରିଛନ୍ତି, ବହୁତ ଭଲ କଥା। ଯଦି ଆପଣମାନେ ପାଇନାହାନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ ଆମ ନମ୍ବରରେ, ଆମେ ଆପଣଙ୍କୁ ନୋଟ୍ସ ଯୋଗାଇ ଦେବୁ। ଠିକ୍ ଅଛି, ଏଇ ଜିନିଷ ପିଲାମାନେ, ବାସ୍, ଆଉ କିଛି ନୁହଁ। ଆପଣମାନଙ୍କର ଭଲ ପାଇଁ ମୁଁ କହୁଛି, ପ୍ରିପାରେସନ୍ କରନ୍ତୁ ପୁରା ଭଲସେ, ଯେମିତି ଫାର୍ଷ୍ଟ ସେମିଷ୍ଟାର ଯାହା ବି ହଉ, ସେକେଣ୍ଡ ସେମିଷ୍ଟାରରେ ଯେମିତି ଆପଣମାନେ ବେଷ୍ଟ କରିବେ। ଠିକ୍ ଅଛି, ଜୟ ଜଗନ୍ନାଥ।